आयरलैंड विपक्ष में टी20 सीरीज पर युव स्क्वाड घोषित। आयरलैंड विरुद्ध टी20 सीरीज पर टीम इंडिया घोषणा। 3 मैच विशिष्ट टी20 सीरीज पर 15 जणिया दल घोषणा करिछि बीसीसीआई। ଏହି ସିରିଜରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କେବଳ ଦଳକୁ ଫେରି ନାହାନ୍ତି, ତାଙ୍କୁ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଛି। 10 ମାସ ପରେ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା। बीसीसीआई ତାଙ୍କ ଉପରେ ଭରସା କରି ଆୟରଲାଣ୍ଡ ବିପକ୍ଷରେ ଟି20 ସିରିଜରେ ତାଙ୍କୁ ଅଧିନାୟକ ପଦ ଦାୟିତ୍ୱ ଦେଇଛନ୍ତି। ଜସପ୍ରୀତ ବୁମରା ସେପ୍ଟେମ୍ବର 2022ରେ ଶେଷ ମ୍ୟାଚ୍ ଖେଳିଥିଲେ। ଲଗାତାର ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିଲେ। ସର୍ଜରୀ ପରେ ପୁଣି ଥରେ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ଆୟରଲାଣ୍ଡ ସିରିଜରେ ପ୍ରଦର୍ଶନ ଦେଖି ଏସିଆ କପ୍ ବିଶ୍ୱକପ୍ ପାଇଁ ତାଙ୍କୁ ସାମିଲ କରାଯିବ କି ନାହିଁ ତାହା ସ୍ଥିର କରାଯିବ। ସେହିପରି ଆୟରଲାଣ୍ଡ ଟି20 ସିରିଜରେ ବହୁତ ଯୁବ ତାରକାଙ୍କୁ ସୁଯୋଗ ମିଳିଛି। ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ଆଦି ଖେଳାଳି ଏହି ସିରିଜରେ ଇଣ୍ଟରନ୍ୟାସନାଲ ଡେବ୍ୟୁ ଅପେକ୍ଷାରେ ରହିଛନ୍ତି। 15 ଜଣିଆ ଦଳରେ ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକ୍ୱାଡ ଉପଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ୍ ୱିକେଟ୍ କିପର, ଜିତେଶ ଶର୍ମା ୱିକେଟ୍ କିପର, ଶିବମ ଡୁବେ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର, ଆଭେଶ ଖାନ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।